ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ୍। ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ କହିବି, ଆପଣମାନେ କିପରି ନିଜ ମୋବାଇଲ ଦ୍ୱାରା ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ଼କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି ବା ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି କି ନାହିଁ ଜାଣିବା ପାଇଁ ସର୍ବପ୍ରଥମେ ଆପଣମାନେ ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବ୍ରାଉଜରଟିକୁ ଓପେନ୍ କରିଛନ୍ତି, ସେଠାରେ ଥିବା ସର୍ଚ୍ଚ ବାର୍ରେ UIDAI ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ଟି ଦେଖିବାକୁ ମିଳିବ। ଏହି ପେଜ୍ଟିରେ ଆପଣମାନଙ୍କୁ ଉପରରେ ଆଧାରର ଅଫିସିଆଲ ୱେବସାଇଟ୍ଟି ମିଳିଯିବ। ଆପଣମାନେ ଏହି ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏହିପରି ଅନ୍ୟ ଏକ ପେଜ୍ଟି ଓପେନ୍ ହୋଇଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏହି ୱେବସାଇଟ୍ଟିରେ ପ୍ରବେଶ କରିବା ପାଇଁ ଆପଣମାନଙ୍କୁ ଯେଉଁ ଲାଙ୍ଗୁଏଜଟି ପସନ୍ଦ, ସେହି ଲାଙ୍ଗୁଏଜକୁ ସିଲେକ୍ଟ କରନ୍ତୁ। ଲାଙ୍ଗୁଏଜ ସିଲେକ୍ଟ କରିସାରିଲା ପରେ ଏହିପରି ପେଜ୍ଟି ଓପେନ୍ ହୋଇଯିବ। ଏହି ପେଜ୍ଟିରେ ଆପଣମାନଙ୍କୁ ଅପଡେଟ୍ ଆଧାର, ଗେଟ୍ ଆଧାର ଏବଂ ଆଧାର ସର୍ଭିସେସ୍ ଏହିପରି ତିନିଟି ଅପସନ୍ ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ସେକେଣ୍ଡରେ ଥିବା ଗେଟ୍ ଆଧାର ଅପସନ୍ରେ ଆପଣମାନଙ୍କୁ ଚେକ୍ ଆଧାର ଷ୍ଟାଟସ୍ ଅପସନ୍ଟି ଦେଖିବାକୁ ମିଳିବ। ଆପଣମାନେ ଏଠାରେ ଥିବା ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଅନ୍ୟ ଏକ ପେଜ୍ଟି ଓପେନ୍ ହୋଇଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପେଜ୍ଟିରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଆପଣମାନେ ଏହି ସବୁ ଅପସନ୍କୁ ସ୍କ୍ରୋଲ୍ କରି ତଳକୁ ଚାଲି ଆସନ୍ତୁ। ତଳକୁ ଆସିଲା ପରେ ଏଠାରେ ଆପଣମାନଙ୍କୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅପସନ୍ଟି ଦେଖିବାକୁ ମିଳିବ। ଆପଣମାନେ ଏଠାରେ ଥିବା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଆଧାର ନମ୍ବର ଏବଂ କ୍ୟାପଚାଟିକୁ ସଠିକର ସହ ଲେଖିଦେବେ। ତାପରେ ଫ୍ରେଣ୍ଡସ୍, ଆଧାର ଏବଂ କ୍ୟାପଚାଟିକୁ ଲେଖିସାରି ଏଠାରେ ଥିବା ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ କରିଛନ୍ତି, ସେହି ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟିଏ OTP ଚାଲିଯିବ। ସେହି OTPଟିକୁ ଏଠାରେ ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଏଠାରେ ଥିବା ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ହେବ। କିଛି ସମୟ ଲୋଡ଼ିଂ ହେଲା ପରେ ଏହିପରି ପେଜ୍ଟି ଓପେନ୍ ହେବ। ଏହି ପେଜ୍ଟିରେ ଆପଣମାନେ ଆଧାରରେ ଲିଙ୍କ ଥିବା ବ୍ୟାଙ୍କଟିର ନାମ ଏବଂ ଆଧାରରେ ବ୍ୟାଙ୍କ ଆକାଉଣ୍ଟଟି ଆକ୍ଟିଭ୍ ଅଛି କି ନାହିଁ ଚେକ୍ କରି ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।